ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ତିନି ରାଜ୍ୟ ସୀମାନ୍ତ ଅଞ୍ଚଳରେ ମହା ଆଡମ୍ବରରେ ପାଳିତ ହୋଇଛି ଗଣେଶ ପୂଜା। ସାରସକଣା ବ୍ଲକ ବମ୍ବେ ଛକ ଜାମଶଳା ସାରସକଣା ଜୋକ ଆଦି ସ୍ଥାନରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ବିଘ୍ନ ବିନାଶକ ଗଣପତିଙ୍କ ପୂଜାର୍ଚ୍ଚନା। ବମ୍ବେ ଛକ ବଜାରସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ସାଧାରଣ ପୂଜା ବଏଜ୍ ହଷ୍ଟେଲ ଲେଡ଼ିଜ୍ ହଷ୍ଟେଲ ଲିଟିଲ ଷ୍ଟାର ପ୍ଲେ ସ୍କୁଲ ବଣ ବୁଡ଼ାମରା ୟୁଥ୍ କ୍ଲବ ସୀମାନ୍ତ ୟୁଥ୍ କ୍ଲବ ବିଶ୍ୱରାଜ ୟୁଥ୍ ଟିମ୍ ଆଦିର ଗଣେଶ ପ୍ରତିମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନ କ୍ଲବଗୁଡ଼ିକରେ ମଧ୍ୟ ଗଣେଶ ପୂଜା ଆନୁଷ୍ଠାନିକ ଭାବେ ଆୟୋଜିତ ହୋଇଥିଲା। ସେହିପରି ସାରସକଣା ୟୁଥ୍ କ୍ଲବ ପୂଜା ବେଶ୍ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗଣେଶ ପୂଜା ପାଇଁ ବଜାରରେ ଫଳ ଦର ବେଶ୍ ବଢ଼ିଥିବା ବେଳେ ପୋଷାକ ଦୋକାନଗୁଡ଼ିକର ମଧ୍ୟ ଚାହିଦା ବଢ଼ିଥିଲା। ପୂଜା ପାଇଁ ବମ୍ବେ ଛକ ବଜାର ଗହଳିପୂର୍ଣ୍ଣ ରହିଥିବା ବେଳେ ଶତାଧିକ ଭକ୍ତ ମେଢ଼ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସର ଉପସ୍ଥିତି ସେଭଳି ଆଖିଦୃଶିଆ ଦେଖିବାକୁ ମିଳିନଥିଲା। ମୟୂରଭଞ୍ଜରୁ ମଳେ ନାଇଙ୍କ ରିପୋର୍ଟ, ଏ1 ଓଡ଼ିଶା।